ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ଆପଣଙ୍କୁ ମୋ ଛୋଟ ମିନି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଦେଶୀ ହରଡ଼ ଜାଇ। ତା ପାଇଁ କିଛି ଦେଶୀ ହରଡ଼ ଜାଇ ଆଣିଛି। ଦେଖନ୍ତୁ, ତାକୁ କିଛି ସମୟ ପାଣିରେ ବତୁରେଇ ରଖିଛି। ତାପରେ ତାକୁ ଧୋଇଦେବି ଭଲସେ ଚକୁଡ଼ିକି, ଯେହେତୁ ତା ଚୋପା ଅଂଶ କିଛି ଛାଡ଼ିଯିବ। ତାପରେ ପ୍ରେସରରେ ତାକୁ ରଖିଲି ଡାଲି ସିଝାଇବା ପାଇଁ। ସୁଦ୍ଧା ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଦେଇଛି ପ୍ରେସରରେ ବି। ତାପରେ ଗୋଟେ କଞ୍ଚା ବିଲାତି ଦେବି। କଞ୍ଚା ବିଲାତି ଆପଣ କେହି କେହି ମାନେ କଞ୍ଚା ବିଲାତି ନ ପକେଇକି ପଛରେ ବି ଫୁଟାନ୍ତି। ମୁଁ କଞ୍ଚା ବିଲାତି ଦେଇଦେଇଛି। ତାପରେ ପ୍ରେସର ଢାଙ୍କୁଣା ଦେଇକି 7-8ଟା ସିଟି ପାଇଁ ଛାଡ଼ିଦେଲି। ସେଠୁ 7-8ଟା ସିଝିବାରେ ମୋ ଡାଲିଟି କେତେ ସୁନ୍ଦର ସିଝି ଯାଇଛି ଆଉ ତା ଲୁକ୍ଟି କେତେ ସୁନ୍ଦର, ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଗୋଟେ ପ୍ୟାନ୍ରେ ସୋରିଷ ତେଲ, ଫୁଟଣ, ରସୁଣ ଆଉ ସିଝି ଯାଇଥିବା ବିଲାତି ପକେଇ କଷିଲି। ବିଲାତି ଟିକେ ସିଝି ଆସିଲା ପରେ ମୁଁ ଡାଲିକି କରିଦେବି, ପ୍ରେସରରେ ସିଝିଥିବା ଡାଲିକି। ଦେଖନ୍ତୁ, ଏବେ ଦେଉଛି। ଆଉ ଟିକେ ବିଲାତି ସିଝିଲେ ଭଲ, ଯେତେ ସିଝି ପାରିବ ଭଲ କଷି ହେଲା ବେଳକୁ। ଦେଖନ୍ତୁ, ଡାଲିଟି ପୁରା କେତେ ସୁନ୍ଦର ବହଳିଆ ହେଇଯାଇଛି ଆଉ ସୁନ୍ଦର ବଢ଼ିଆ ବାସ୍ନା ବି ଆସୁଛି, ଯେହେତୁ ରସୁଣ ଛୁଙ୍କ ଦିଆହେଇଛି। ତାପରେ ଫୁଟି ଆଇଲା ପରେ ଧଣିଆ ପତ୍ର ପକାଇ ମୁଁ ସିଝେଇ ଦେଲି, ଫୁଟାଇ ଦେଲି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। କେଜି 400 ଟଙ୍କା।